ନାଗ ନାଗୁଣୀଙ୍କ ବିରଳ ପ୍ରେମ ଦେଖନ୍ତୁ ଏ ଭିଜୁଆଲକୁ କିଭଳି ରମଣରେ ଲିପ୍ତ ନାଗ ନାଗୁଣୀ ଯାହାକୁ ସାହାଯ୍ୟ କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମରେ ଜୟପୁର ଗ୍ରାମର ସଞ୍ଜୟ ସ୍ୱାଇଁଙ୍କ ବାଡ଼ିରେ ଏକ ନାଗସାପ ଚଳପ୍ରଚଳ କରିବା ଦେଖି ପରିବାର ଲୋକେ ଭୟଭୀତ ହୋଇ ପଡ଼ିଥିଲେ ପରେ ନାଗସାପ ଉଦ୍ଧାର ପାଇଁ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ ଭାଉଜ ଆମର କୁଟା ପାଇଁ ଯାଉଥିଲେ କୁଟା ଆଣିବା ଭିତରେ ସାପଟା ଦେଖିଲେ କହିଲେ ସାପ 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 ମୁଁ ଠିଆ ହେଇଥିଲି ମୁଁ ଦୌଡ଼ିଗଲା ଆସିକି ଦୁଇଟା ସାପ ଗୋଟେ ସାପ ଜାଲରେ ଛନ୍ଦି ହୋଇଗଲା ଆଉ ଗୋଟେ ସାପ ପଳାଇଗଲା ତାପରେ ଅଧଘଣ୍ଟା ବାଦ ସେଠୁ ଆଉ ଗୋଟେ ସାପ ଆସିଥିଲା ସେଠୁ ଆମେ ସାପଟା ନ ବାଡ଼େଇକିରି ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କଲୁ ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ପ୍ରାୟ 5 ଫୁଟ ଲମ୍ବର ଏକ ନାଗସାପ ଜାଲରେ ଫସିଯାଇଥିବା ଦେଖିବାକୁ ପାଇଥିଲେ ଜାଲକୁ କାଟି ସାପକୁ ମୁକ୍ତ କରିବାକୁ ଗଲାବେଳେ ଅନ୍ୟ ଏକ 4 ଫୁଟ ଲମ୍ବର ସାପ ଆସି ଜାଲରେ ଛନ୍ଦି ହୋଇଥିବା ସାପକୁ ଶୁଙ୍ଘିବା ଲାଗିଥିଲା ପରେ ସାପଙ୍କ ମିଳନ ଶେଷ ହେବା ପରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା ଗୋଟେ ସାପ ଜାଲରେ ପଡ଼ିଯାଇଥିଲା ଆଉ ଗୋଟେ ସାପ ତା ଉପରେ ସଲୁଥିଲା ତାକୁ ଶୁଙ୍ଘୁଥିଲା ତା ଚାରିପଟେ ବୁଲୁଥିଲା ତାପରେ ମୁଁ ଦେଖିଲି ଯେତେବେଳେ ଭଲସେ ସେ ଦୁଇଟି ସାପ ମିଟିଂ କରୁଥିଲେ ସେ ଦୁଇଟା ଯାକ ନାଗସାପ ଥିଲେ ତ ଯାହାଫଳରେ ମୋତେ ୱେଟ୍ କରିବା ପଡ଼ିଲା ତାପରେ ତାଙ୍କ ମିଟିଂ ସରିଲା ମିଟିଂ ସରିଲା ପରେ ଗୋଟେ ସାପକୁ ଉଦ୍ଧାର କଲି ଆଉ ଯେଉଁଟା ଜାଲରେ ପଡ଼ିଥିଲା ସେ ସାପଟାକୁ କାଟିକି ଜାଲରୁ ଉଦ୍ଧାର କଲି ତାପରେ ଆମ ସାର୍ଙ୍କୁ ଜଣାଇଲି ସାର୍ ସେଠୁ ମୋତେ କହିଲେ କି ଯେହେତୁ ସେ ଦୁଇଟା ଯାକ ମେଲ୍ ଫିମେଲ୍ ଥିଲେ ତ ସାର୍ ମୋତେ କହିଲେ କି ସେ ଦୁଇଟାକୁ ଗୋଟେ ଜାଗାରେ ରିଲିଜ୍ କରିବା ପାଇଁ ତାପରେ ସେ ଦୁଇଟିକି ରିଲିଜ୍ କଲି ବର୍ତ୍ତମାନ ସାପମାନଙ୍କର ପ୍ରଜନନ ଋତୁର ଆରମ୍ଭ ସମୟ ହୋଇଯାଇଥିବାରୁ ସାରା ରାଜ୍ୟରେ ଏବେ ସାପମାନଙ୍କ ରମଣ ପରିଲକ୍ଷିତ ହେଉଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ ଲାଇଭ ବୁଲେଟିନ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ